ସଚେତନତା ଦ୍ୱାରା ସମାଜରେ ଦୂରଉଛି କର୍କଟ ମହାମାରୀ। ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ସୁସ୍ଥ ହେଉଛନ୍ତି ଶହ ଶହ ରୋଗୀ। କର୍କଟକୁ ହରାଇ ପ୍ରେରଣା ସାଜିଛନ୍ତି ପ୍ରେମଲତା ସାହୁ। ଦୃଢ଼ ମନୋବଳ ଆଗରେ ହାର ମାନିଛି କର୍କଟ ମହାମାରୀ। ଦିନେ ଯେଉଁ ରୋଗରେ ପଡ଼ି ସେ କଷ୍ଟ ପାଉଥିଲେ, ଏବେ ଅନ୍ୟ ରୋଗୀମାନଙ୍କୁ ଦେଖୁଛନ୍ତି। 2010 ମସିହାରେ ସ୍ତନ କର୍କଟରେ ପୀଡ଼ିତ ହୋଇଥିଲେ ଭୁବନେଶ୍ୱରରେ ରହୁଥିବା ଶିକ୍ଷୟତ୍ରୀ ପ୍ରେମଲତା ସାହୁ। ପ୍ରଥମେ ତାଙ୍କ ପାଖରେ କ୍ୟାନ୍ସର ଚିହ୍ନଟ ହେବା ପରେ ସେ ନ ଡରି ବଞ୍ଚିବା ପାଇଁ କର୍କଟ ସହ ଲଢ଼େଇ କରିଥିଲେ, ଶେଷରେ ରୋଗ ଉପରେ ବିଜୟ ଲାଭ କରିଥିଲେ। ଏମିତିକି କ୍ୟାନ୍ସରକୁ ହରାଇ ନୂଆ ଜୀବନ ପାଇବା ସହିତ ନିଜର ଗୋଟିଏ କିଡ୍ନୀ ଦାନ କରି ନିଜ ପୁଅକୁ ମଧ୍ୟ ନୂଆ ଜୀବନ ଦେଇଛନ୍ତି। ଆଜି ଜାତୀୟ କର୍କଟ ଦିବସ ଅବସରରେ ପ୍ରେମଲତା ଭଳି ମହିଳା ଅନ୍ୟ ରୋଗୀମାନଙ୍କୁ କର୍କଟ ବିଷୟରେ ସଚେତନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଗରୁ ଏଇ ରୋଗକୁ ଲୋକ ଡରି ଯାଉଥିଲେ, କାରଣ ଏମିତି ବିଜ୍ଞାନର ଉନ୍ନତି ହୋଇନଥିଲା। ଉନ୍ନତ ଏବେ ସବୁ ମାନେ ଦକ୍ଷ ଡାକ୍ତର ଆଉ ବିଜ୍ଞାନର ବହୁତ ଉନ୍ନତି ହେଲାଣି। ମେସିନ୍ ଫେସିନ୍ ସବୁ ମାନେ ଉତ୍କୃଷ୍ଟ ଧରଣର ବାହାରି ପଡ଼ିଲାଣି। ତେଣୁ ଏ ସମୟରେ ଆଉ କେହି ଡରିବା କଥା ନାହିଁ। ସମସ୍ତେ ସାଙ୍ଗେ ସାଙ୍ଗେ ଯଦି ଡିଟେକ୍ଟ ହେବ, ଆମେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବାନି। ଆମେ ଆମ ଜାଣିଲେ ଆମର ଏହା ହେଇଛି, ଡରିବାନି। ଆମେ ଯଦି ଦୃଢ଼ ମନୋବଳ ଥିବ ଆଉ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଏସବୁ ଯଦି ଥିବ, ଆମେ ଯଦି ଠିକ୍ ସମୟରେ ରୋଗକୁ ଚିହ୍ନଟ କରି ଠିକ୍ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବା ଆଉ ଠିକ୍ରେ ଚିକିତ୍ସିତ ହୋଇପାରିବା, ଖୁବ୍ ଶୀଘ୍ର ରୋଗ ଭଲ ହୋଇଯିବ। ତ ଯେତେବେଳେ ମାଆଙ୍କର କ୍ୟାନ୍ସର ହୋଇଥିଲା, ସେହି ସମୟରେ ଆମ ଫ୍ୟାମିଲି ଆଜ୍ ଅ ହୋଲ୍ ସମସ୍ତେ ଦେ ଅଲ୍ କେମ୍ ଟୁଗେଦର। ତ ଯାହାଫଳରେ ପୁରା ଗୋଟେ ଫ୍ୟାମିଲି ଫାଇଟ୍ କଲା, ଆଣ୍ଡ ସବୁଠାରୁ ମେନ୍ ଇଏ ଥିଲା ମା। ମୁଁ ଶୁଣିଛି ସେହି ସମୟରେ ଯେତେବେଳେ ଅପରେସନ୍ ଡେରେ ଆଇ ୱାଜ୍ ନଟ୍ ଦେର୍, ମୁଁ ବାହାରେ ଥିଲି। ଆଣ୍ଡ ଯେତେବେଳେ ମୁଁ ଶୁଣିଛି ଷ୍ଟୋରି, ଯେତେବେଳେ ସିଏ ଅପରେସନ୍ ପାଇଁ ଯାଉଥିଲେ, ହସି ହସି ଯାଉଥିଲେ ଅପରେସନ୍ ପାଇଁ। ସେହିପରି କର୍କଟ ମହାମାରୀ ବିରୋଧରେ ଅନ୍ୟ ଜଣେ ଯୋଦ୍ଧା କଟକର ଅଭିମନ୍ୟୁ ଦାସ, ଯିଏକି କ୍ୟାନ୍ସରରେ ପରିବାରର 4 ଜଣ ସଦସ୍ୟଙ୍କୁ ହରାଇଥିବା ବେଳେ ଏବେ ଅନ୍ୟ ରୋଗୀଙ୍କ ପାଇଁ ସାଜିଛନ୍ତି ଦେବଦୂତ। ପାଖାପାଖି 10,000ରୁ ଅଧିକ କ୍ୟାନ୍ସର ରୋଗୀଙ୍କୁ ନିଜର ସାହାଯ୍ୟ ସହଯୋଗ ଦ୍ୱାରା କ୍ୟାନ୍ସର ବିରୋଧରେ ଲଢ଼ିବାକୁ ପ୍ରେରଣା ଯୋଗାଉଛନ୍ତି। ସେହିପରି ମାଗଣା କ୍ୟାନ୍ସର ପୀଡ଼ିତଙ୍କୁ ସେବା ଯୋଗାଇ ସ୍ୱାଗତିକା ଆଚାର୍ଯ୍ୟ ସାଉଣ୍ଟୁଛନ୍ତି ପ୍ରଶଂସା। କ୍ୟାନ୍ସର ଗୋଟେ ବଡ଼ ସେମିତି ବେମାରୀ ନାହିଁ। କ୍ୟାନ୍ସର ଗୋଟେ ଆମ ନିଜ ଭିତରେ ଆମର କ୍ରିଏଟ୍ ହୁଏ, ବଡି ଭିତରେ ୱିକ୍ନେସ୍ ଯେମିତି ଆମର କରୋନା ହୁଏ, ସେମିତି ବଡ଼ିର ୱିକ୍ନେସ୍ ପାଇଁ ତା'ର ଗୋଟେ ପାର୍ଟ ବାହାରି ପଡ଼େ। କିନ୍ତୁ ଆମେ ଯଦି ତାକୁ ପ୍ରଥମ ଷ୍ଟେଜ୍ରେ ଆମେ ମୁକାବିଲା କରିବା, ନିଶ୍ଚୟ ଭଲ ହେବା। କିନ୍ତୁ ଲୋକମାନେ ଯେଉଁ ଛାଡ଼ିକି ଯିବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଆୱେର୍ନେସ୍ଟା, ସଚେତନତା ଅଭାବ ରହିଛି, ଯାହାଫଳରେ କି ଯାଉଛନ୍ତି। କିନ୍ତୁ ଏମିତି କରିବା କଥା ନୁହଁ, ଯେହେତୁ ଯେଉଁ ପେସେଣ୍ଟ ବି ଆମର, ସେଥିପାଇଁ ଆମେ ବି ବହୁତ ସମୟରେ ତାଙ୍କୁ ଫେସ୍ କରୁ, ସେଇ ଟାଇପ୍ର ପେସେଣ୍ଟ ଆମେ ଫେସ୍ କରୁ, ଯିଏକି ଆମେ ଲୋକଙ୍କୁ ବୁଝିବାକୁ ଚାହୁଁ ଯେ ଏଇଟାକୁ ସତର୍କ ରୁହ। ଓଡ଼ିଶାର କୋଣ ଅନୁକୋଣରେ କ୍ୟାନ୍ସରକୁ ନେଇକି ସଚେତନତା ନାହିଁ। ଲୋକମାନେ ଏଇଟା ଭାବନ୍ତି କି କ୍ୟାନ୍ସର ହେଲେ ବୋଧେ ସେ ଲୋକଟା ମରିଯିବ, କାହିଁକିନା ଲୋକ ଜାଣିନାହାନ୍ତି କ୍ୟାନ୍ସରର ବେସିକ୍ ସିମ୍ପଟମ୍ସ କ'ଣ, କ୍ୟାନ୍ସର ଟ୍ରିଟମେଣ୍ଟ କେମିତି ଫ୍ରିରେ ହୋଇପାରିବ ଏବଂ କ୍ୟାନ୍ସରରୁ ମୁକ୍ତ ସେମାନେ କେମିତି ହୋଇପାରିବେ। ଆମେମାନେ ଭାବିଥାଉ କି ସେଲିବ୍ରିଟିଜ୍ ମାନେ ବାହାରକୁ ଯାଇଥାନ୍ତି ଯେଉଁଥିପାଇଁ କି ସେମାନେ ଟ୍ରିଟମେଣ୍ଟ ହୋଇଥାନ୍ତି, କିନ୍ତୁ ମୋ ପରିକା ଯେଉଁ କ୍ୟାନ୍ସର ଫାଇଟର୍ସ ମାନେ ଯେଉଁମାନେ ଆଜି ସର୍ଭାଇଭର୍ ହୋଇଛନ୍ତି ଓଡ଼ିଶାରେ ଟ୍ରିଟମେଣ୍ଟ ନେଇକି, ସେମାନେ ଯଦି ଆଗ ଧାଡ଼ିକୁ ଆସୁଛନ୍ତି, ସେମାନେ ଯଦି ସ୍ପ୍ରେଡ୍ କରୁଛନ୍ତି ଆୱେର୍ନେସ୍ଟା, ଲୋକ ତାଙ୍କୁ ବିଶ୍ୱାସ କରିବେ ଏବଂ କ୍ୟାନ୍ସରକୁ ନେଇକି ଯେଉଁ ଡରଟା ରହୁଛି ଲୋକମାନଙ୍କ ଭିତରେ, ତା ପାଇଁକି ଲୋକମାନେ ସଚେତନ ହେବେ। କ୍ୟାନ୍ସର କେବଳ ମାତ୍ର ଏକ ରୋଗ, ବଞ୍ଚିବାର ଦୃଢ଼ ଇଚ୍ଛା ଶକ୍ତି ସାଙ୍ଗକୁ ଉତ୍ତମ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ଏହାକୁ ହରାଇବା ସମ୍ଭବ। ଆଜି ଭଳି ଜାତୀୟ କର୍କଟ ସଚେତନତା ଦିବସ ଅବସରରେ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଥିବା ଏହି 3 ଜଣ ଯୋଦ୍ଧାଙ୍କୁ ସଲାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁ ଏବଂ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।